ବାପା ବାପା ଆରେ ଆଜି କଣ ଏତେ ଖୁସି? ମୋର ନା ଚାକିରି ହେଇଯାଇଛି। ତୁ ସତ କହୁଛୁ? ହେ ପ୍ରଭୁ, ତମେ ଆଜି ମୋ ଡାକ ଶୁଣ। ହେଲେ ମତେ 5 ଲକ୍ଷ ଟଙ୍କା ଦେବାକୁ ପଡିବ। ବାପା ମୁଁ ଚାକିରି କରିବି, ତମେ ଖୁସି ନାହ କି? ହଁ ହଁ ପୁଅ, ମୁଁ ବହୁତ ଖୁସି। ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ଆଣିବି କୋଉଠୁ? ହଉ ପୁଅ, ତୁ ଯା କ'ଣ ଦିଟା ଖାଇଦବୁ, ଆରାମ କର, ମୁଁ ଟିକେ ଆସୁଛି। ବାବୁ, ମୋର କିଛି ଟଙ୍କା ଦରକାର ଥିଲା ବାବୁ। ହଁ କହୁନୁ କେତେ ଟଙ୍କା ଦରକାର? ବାବୁ 5 ଲକ୍ଷ ଟଙ୍କା ଦରକାର ଅଛି। ଆରେ ଏତେ ଗୁଡ଼ିଏ ଟଙ୍କା ତ କ'ଣ କରିବି? ବାବୁ, ମୋ ପୁଅର ଚାକିରି ହେଇଯାଇଛି, କିନ୍ତୁ ଚାକିରି ପାଇଁ ସେମାନେ 5 ଲକ୍ଷ ଟଙ୍କା ମାଗୁଛନ୍ତି ବାବୁ। ସତରେ କ'ଣ ବାବୁ ପଇସା ଦେବେ ନା ପୁଅ ଚାକିରି କରିବ? ଦେଖିବା ପାର୍ଟ 2 ରେ।